ସର୍ବପ୍ରଥମେ ଉପସ୍ଥିତ ପତ୍ରକାର ଭାଇମାନଙ୍କୁ, ସାମ୍ବାଦିକ ବନ୍ଧୁମାନଙ୍କୁ ସ୍ୱାଗତ କରିବି। ଆଜିର ପ୍ରତିକୂଳ ପାଗ ସତ୍ତ୍ୱେ ଜିଲ୍ଲା କଂଗ୍ରେସ କମିଟିର ଅନୁରୋଧ ରକ୍ଷା କରି ଆଜିର ସାମ୍ବାଦିକ ସମ୍ମିଳନୀରେ ବନ୍ଧୁମାନେ ଯୋଗ, ନିଜ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ଆମ ଗହଣରେ ଉପସ୍ଥିତ ଅଛନ୍ତି ପୂର୍ବତନ ଏମ୍ପି ଶ୍ରୀଯୁକ୍ତ ଅନନ୍ତ ପ୍ରସାଦ ସେଠୀ ମହୋଦୟ। ତାଙ୍କ ବାମ ପଟକୁ ଅଛନ୍ତି ପୂର୍ବତନ ବିଧାୟିକା, କେନ୍ଦ୍ରାପଡ଼ାର ଗତ ନିର୍ବାଚନର କଂଗ୍ରେସ ପ୍ରାର୍ଥୀ ଡକ୍ଟର ସିପ୍ରାମଣି। ତାହାର ପଟକୁ ବସିଛନ୍ତି ପୂର୍ବତନ ବିଧାୟକ ହାତ ଗୋଟେ। ଶ୍ରୀଯୁକ୍ତ ଶିବ ପ୍ରସାଦ ଗୌରିଆ ମହୋଦୟ। ତାଙ୍କ ଡାହାଣରେ ଅଛନ୍ତି ଆଳିର ଲଢୁଆ ନେତ୍ରୀ, ଦିବଂଗତ ଜିଲ୍ଲା କଂଗ୍ରେସ କମିଟି ସଭାପତି ଦେବେନ୍ଦ୍ର ଶର୍ମା ବସୁକନ୍ୟା। ଏବଂ ଆଜିର ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କ ଅବଗତି ନିମନ୍ତେ ଯେଉଁ ଆଲୋଚନା ହେଉଛି ଯେ ଭାରତୀୟ ଜନତା ପାର୍ଟିର ରାଜ୍ୟରେ 2 ବର୍ଷର ସରକାର ପୂର୍ତ୍ତି କରୁଥିଲା ବେଳେ, ସେତେବେଳେ ରାଜ୍ୟ ଏବଂ ସେଥିରେ ଯେହେତୁ ଆମେ କେନ୍ଦ୍ରାପଡ଼ା ଜିଲ୍ଲାରେ ବସବାସ କରୁଛେ ଏବଂ କେନ୍ଦ୍ରାପଡ଼ାର ଜିଲ୍ଲାର ଜନସାଧାରଣଙ୍କର କିଛି ପାଇବାର ଥିଲା, ସେଥିରୁ ସେମାନେ ବଞ୍ଚିତ ହୋଇଛନ୍ତି। ସେଠି ସେଟା ଆପଣଙ୍କ ସମ୍ମୁଖରେ କଥା ରଖାଯିବ। ଏବଂ ସର୍ବପ୍ରଥମେ ମୁଁ ଆପଣଙ୍କର ଏହି କାର୍ଯ୍ୟକ୍ରମର ସମୟ ଅତିରିକ୍ତ ନେବା ପାଇଁ ଚାହିଁନି। ଅନୁରୋଧ ରଖିବି ମାନନୀୟ ଶ୍ରୀଯୁକ୍ତ ପୂର୍ବତନ ଏମ୍ପି ଅନନ୍ତ ପ୍ରସାଦ ସେଠୀ ମହୋଦୟଙ୍କୁ, ସେ ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ରଖିବେ। ଅନନ୍ତ ସେଠୀ ମହୋଦୟ। ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ମୋର ନମସ୍କାର। ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ, ଇଣ୍ଟରନେଟ୍, ସମସ୍ତ ବନ୍ଧୁମାନଙ୍କୁ ଜିଲ୍ଲା କଂଗ୍ରେସ ତରଫରୁ ଆୟୋଜିତ